ଆଉ ଯାଇଛି ତ ଆସିବାର ନାହିଁ ସେଇ କାଳରୁ ଆଉ କ'ଣ ଆଗେ ଫୋନ ନାହିଁ ମୋ କାର୍ତ୍ତିକ ମାସଠୁ ଗଲାଣି ମୋ ବାପା ବାକି ବକର ହେଇଗଲି କାମକୁ ଯାଉଛି ଆଣିଲେ ଦୁଇ ପଇସା ସୁଜାସୁଜି କରିବା ସେ କହିଥିଲେ ପିପିଲି ଯାଉଛି ବୋଲି ସେ କାମ କ'ଣ ରଙ୍ଗ କାମ କି ମିସ୍ତ୍ରୀ କାମ କ'ଣ କରିବେ ବୋଲି ଯାଇଥିଲେ ଆଉ ବୁଝିଲ ତା ପଛର ଗଲା ଯାଇକିରି ମାସେ ଖଣ୍ଡେ ଆମ ସାଥିରେ ଯୋଗାଯୋଗ କଲା ଫୋନ୍ କଲା ମାସେ ପରେ ଆଉ ଯେତେବେଳେ ନ ଆସିଲା ମାସକ ଭିତରେ ତା ମା ସିରିୟସ୍ ହେଲା ଆମେ ଫୋନ୍ କଲୁ ସେଠୁ ଆସିଲା ଆସିକି ସାଙ୍ଗେ ସାଙ୍ଗେ ପୁଣି ପଳେଇଲା ଆଉ କହିଲା ମୁଁ ଯାଉଛି ପଇସାପତ୍ର କରିକିରି ଆସିବି ଆଉ ଯାଇଛି ତ ଆସିବାର ନାହିଁ ସେଇ କାଳରୁ ଆଉ କ'ଣ ଆଗେ ଫୋନ ନାହିଁ ସେମିତି ଏବେ କିଛି ଆମକୁ ଆଡ୍ରେସ୍ ଦେଇନି ଖାଲି କହିଲା ମୁଁ ପିପିଲି ଯାଉଛି ଆମେ ସେଇଠୁ ଯେ କାହିଁକି ପିଲା ଆସିଲା ନେଇ କାହିଁକି ପିଲା ଆସିଲା ନେଇ ବୋଲିକି ଆମେ ମନ ଭିତରେ ଘାଣ୍ଟି ଚକଟି ହେଇକିରି ଯେ ଯେଉଁଠିକି କହିଲା ଆମେ ଠାକୁରଙ୍କ ଆଶ୍ରୟ ନେଲୁ ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ବିଫଳ ସେଇଠୁ ବାଧ୍ୟ ହେଲୁ ଥାନା ଆକ୍ସନ୍ ନେବାକୁ ଥାନା ଆକ୍ସନ୍ ନେଲୁ ଥାନାକୁ ଥରେ ଗଲୁ ସେ ଟେକଅପ୍ ନେଲେ ନାହିଁ ଦୁଇ ତିନି ଦିନ ତଳେ ଆଉ ଥରେ କାଲି ଭଦ୍ରଲୋକଙ୍କୁ ନେଇକିରି ଗଲୁ ଯେମିତି ସେ ଏଫଆଇଆର୍ଟା ରଖିଲେ ନାଇଁ ବନ୍ଧୁବାନ୍ଧବ ସେ ପଚାରିଲୁ କି ସେ ବନ୍ଧୁବାନ୍ଧବକୁ ଯିବାକୁ ଭଲ ପାଏ ସେମିତି ତାଙ୍କର ଶତ୍ରୁ କା ମିଛ ସତ ଏଠି ଆଠ ନଅ ବର୍ଷ ହେଲା ରହିଲେଣି ଆଜ୍ଞା ଏଇଠିକା ଲୋକଙ୍କୁ ଆପଣ ପଚାରନ୍ତୁ ଆମ ସେ ବିଷୟରେ କିଛି ନାହିଁ।